ମହତଦାନରେ ରେକର୍ଡ କରିବାର ନିଶା। ସମସ୍ତେ ଦୌଡ଼ିଥାନ୍ତି ନିଜ ପାଇଁ ରେକର୍ଡ କରିବା ପାଇଁ, ମାତ୍ର ଅନ୍ୟ ପାଇଁ ସହାୟତାର ହାତ ବଢ଼ାଉଥିବା ଅଥବା ଜୀବନଦାନ କରୁଥିବା ସଦାଶିବ ଏବେ ରେକର୍ଡ ନିଶାରେ ଚାଲିଛନ୍ତି। କାରଣ ସଦାଶିବ ଜେନା ଏବେ ତାଙ୍କର ନିଜର ଜନ୍ମଦିନରେ ହାଇଟେକ୍ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଏକ ଦୁର୍ଘଟଣା ଜନିତ ବ୍ୟକ୍ତି, ଯିଏକି ପଳାଶୁଣି ଛକରେ ଟ୍ରକ୍ ଦ୍ୱାରା ଧକ୍କା ହୋଇ ତାଙ୍କର ଗୋଡ଼ ଭାଙ୍ଗିଯିବାରେ ସେଥିରେ ଅସ୍ତ୍ରୋପଚାର ପାଇଁ ହାଇଟେକ୍ ମେଡ଼ିକାଲ କଲେଜ ଅସ୍ଥିଶଲ୍ୟ ବିଭାଗର ଡାକ୍ତର କହିଲା ପରେ ତାଙ୍କର ରକ୍ତର ଆବଶ୍ୟକତା ପଡ଼ିବାରୁ ରକ୍ତ ପାଇଁ ଏପଟ ସେପଟ ଘୁରି ବୁଲୁ ବୁଲୁ ହଠାତ୍ ସଦାଶିବ ଜେନା ସହାୟତାର ହାତ ବଢ଼ାଇଥିଲେ, ଯାହାକି ସଦାଶିବ ଜେନା ତାଙ୍କର ନିଜର ଜନ୍ମଦିନ ଅବସରରେ ରକ୍ତଦାନ, ମହତଦାନ ଭଳି କାର୍ଯ୍ୟରେ ଅନ୍ୟମାନଙ୍କର ଉତ୍ସାହର କାରଣ ପାଲଟି ଯାଇଛନ୍ତି। ସଦାଶିବ ଏଥରକୁ ଲଗାଇ 80ତମ ରକ୍ତଦାନ କଲେ। ଇଚ୍ଛା ତାଙ୍କର, ସିଏ ମହତଦାନରେ ରେକର୍ଡ ସୃଷ୍ଟି କରିବେ। ମୋ ନାଁ ସଦାଶିବ ଜେନା। ମୁଁ ଆମର ଗୋଟେ ଛୋଟିଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି ସମର୍ପିତ ଓଡ଼ିଶା ନାଁରେ। ଆଜିକୁ ମୋର ରକ୍ତଦାନ 80 ଥର ମୁଁ ସ୍ୱେଚ୍ଛାକୃତ ରକ୍ତଦାନ କରିସାରିଲିଣି। ପ୍ରଥମେ ଯେତେବେଳେ ପ୍ରଥମେ ମୁଁ ରକ୍ତଦାନ ଆରମ୍ଭ କରିଥିଲି, ବିଭିନ୍ନ ଦୁର୍ଘଟଣାରେ ଆହତ ରୋଗୀ କିମ୍ବା ଜରୁରୀକାଳୀନ ରକ୍ତଦାନ ଯେଉଁମାନେ ଆବଶ୍ୟକ କରନ୍ତି, ଜରୁରୀକାଳୀନ ଆବଶ୍ୟକତା ସମୟରେ ସେମାନଙ୍କୁ ଯାଇ ହସ୍ପିଟାଲରେ ପହଞ୍ଚି ମୁଁ ରକ୍ତଦାନ କରିଥାଏ। ଏବଂ ବିଭିନ୍ନ ସମୟରେ ଆମର ସମର୍ପିତ ଓଡ଼ିଶା ମାଧ୍ୟମରେ ମାସକୁ ଦୁଇରୁ ତିନୋଟି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥାଏ। ଏହି ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ମାଧ୍ୟମରେ ଆମେ ଛୋଟ ଛୋଟ ଥାଲାସେମିଆ, ସିକଲ ସେଲ୍ ପୀଡ଼ିତ ଶିଶୁମାନଙ୍କ ପାଇଁ ଆମେ ଏହି ଅଭିଯାନ ମୁଖ୍ୟତଃ ଆରମ୍ଭ କରିଥିଲୁ। ଓ ଆଜିକୁ ବହୁତ ଦିନ ତଳେ ଧୀରେ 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 ଏହି ଅଭିଯାନରେ ଆମ ସହିତ ବହୁ ସ୍ୱେଚ୍ଛାସେବୀ ମଧ୍ୟ ଯୋଡ଼ି ହୋଇସାରିଲେଣି। ଆଜି ପର୍ଯ୍ୟନ୍ତ 550ରୁ 600 ସ୍ୱେଚ୍ଛାସେବୀ ଆମ ସହ ଅଛନ୍ତି, ଯିଏକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯାଇ ରକ୍ତଦାନ କରନ୍ତି। ଏବଂ ଭଗବାନଙ୍କର ଆଶୀର୍ବାଦ ଆଉ ମୋର ଶୁଭେଚ୍ଛୁମାନଙ୍କର ସ୍ନେହ ଶ୍ରଦ୍ଧା ରହିଲେ ମୁଁ ମଧ୍ୟ ଆଉ 5 ବର୍ଷ ପରେ ମୋର 100ତମ ରକ୍ତଦାନ ପୂରଣ କରିବି ବୋଲି ମୋର ଆଶା ଆଉ ବିଶ୍ୱାସ ରଖିଛି। ପ୍ରଥମେ ଦୁର୍ଘଟଣା ଜନିତ ବ୍ୟକ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଥାଲାସେମିଆ ଶିଶୁମାନଙ୍କୁ ରକ୍ତଦାନ କରୁଥିଲେ। ଏବେ ସିଏ ସମର୍ପିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ରକ୍ତଦାନ କରିବା ସହିତ ରକ୍ତଦାନ କ୍ୟାମ୍ପର ମଧ୍ୟ ଆୟୋଜନ କରିପାରିଛନ୍ତି। ରକ୍ତଦାନ କରି ଜୀବନ ବଞ୍ଚାଉଥିବା ସଦାଶିବ ଜନ୍ମଦିନ ପାଇଁ ରକ୍ତଦାନ କରି ଆହୁରି ମହନୀୟତାର ସୋପାନରେ ପହଞ୍ଚି ପାରିଛନ୍ତି। ରିପୋର୍ଟ, ସ୍ୱରୂପ ଦାସ, ଏଚ୍ ଏମ୍ ଟିଭି।